ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ଆସିଛି। ସେ ପ୍ରସଙ୍ଗଟି ହେଉଛି ଗୃହସ୍ଥର ଭଗବତ ପ୍ରାପ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ସବୁବେଳେ ଗୋଟେ ଗୃହସ୍ଥ ଭାବେ ଯେ ମୁଁ ବୋଧେ ଭଗବାନଙ୍କୁ ଠିକ୍ ଭାବରେ ଡାକି ପାରୁନି, ଏଇ ଘର ଜଞ୍ଜାଳ ଭିତରେ ମୁଁ ଏମିତି ଘାଣ୍ଟି ହେଇଯାଉଛି ଯେ ଭଗବାନ ପ୍ରାପ୍ତି ମୋ ଭାଗ୍ୟରେ ବୋଧେ ନାହିଁ। ଆଜି ତାରି ଉପରେ ମୋର ଏକ କଥାବସ୍ତୁ। ଏକନାଥ ବୋଲି ଜଣେ ସନ୍ଥ ଥିଲେ। ସେ ଯେଉଁ ଜାଗାକୁ ଯାଉଥିଲେ, ଅନେକ ଲୋକ ସେଠାରେ ତାଙ୍କର ଧର୍ମୋପଦେଶ ଶୁଣିବା ପାଇଁ ରୁଣ୍ଡ ହେଉଥିଲେ ଏବଂ ତାଙ୍କର ମାର୍ଗଦର୍ଶନରେ ନିଜର ଜୀବନ ଚରିତ୍ରକୁ ସୁଧାରି ନେଉଥିଲେ। ତାଙ୍କ ମତରେ ଧର୍ମ ହେଉଛି ଗୋଟିଏ ମାନବ ପାଇଁ ଏକାନ୍ତ ଆବଶ୍ୟକ। ଯେମିତି ଗୋଟିଏ ବୃକ୍ଷ ତାର ମୂଳ ସାହାଯ୍ୟରେ ଜୀବନ ରସ ପାନ କରି ପରିପୁଷ୍ଟ ହୋଇଥାଏ, ଠିକ୍ ସେହିଭଳି ମନୁଷ୍ୟ ଧର୍ମ ରୂପକ ଜୀବନ ରସ ପାନ କରି ତାର ଜୀବନକୁ ପରିପୁଷ୍ଟ କରାଇଥାଏ, ସତ୍ପଥର ପଥିକ ହୋଇପାରିଥାଏ। ତାଙ୍କର ଏହିଭଳି ଭାବପୂର୍ଣ୍ଣ କଥା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଉଥିଲା। ଦିନେ ଜଣେ ଆଗନ୍ତୁକ ଆସି ସନ୍ଥଙ୍କ ପାଖରେ ପହଞ୍ଚିଲେ। ସେ କହିଲେ, "ମହାଭାଗ, ମୁଁ ଘର ଦ୍ୱାର, ପୁତ୍ର କନ୍ୟା ସମସ୍ତଙ୍କୁ ତ୍ୟାଗ କରି ଆପଣଙ୍କ ପାଖକୁ ଆସିଛି କେବଳ ଏକ ଲକ୍ଷ୍ୟ ନେଇ, ଭଗବାନ ପ୍ରାପ୍ତି। ଭଗବତ ପ୍ରାପ୍ତି ମୋର ଲକ୍ଷ୍ୟ। ଏ ଗୃହ ଜଞ୍ଜାଳରେ ପଡ଼ି ମୁଁ ବହୁତ ଘାଣ୍ଟି ହେଲିଣି। ବାପା ମା' ମୋର ରୁଗ୍ଣ, ପିଲାମାନଙ୍କର ଦାୟିତ୍ୱ, ପରିବାରର ଦାୟିତ୍ୱ, ଏସବୁ କାର୍ଯ୍ୟକୁ, ଏସବୁ କର୍ତ୍ତବ୍ୟକୁ ମୁଁ ନିଭାଇ ଅତିଷ୍ଠ ହୋଇପଡ଼ିଲିଣି।" ଏଥିରେ ସନ୍ଥ ଟିକେ ଚୁପ୍ ରହିଲେ। ତାପରେ ପଚାରିଲେ, "ତୁମେ ଯେତେବେଳେ ଘରୁ ଆସିଛ, ତୁମ ସ୍ତ୍ରୀ ତୁମକୁ ଅନୁମତି ଦେଇଛନ୍ତି ତ?" ଆଗନ୍ତୁକ କହିଲେ, "ମହାଭାଗ, ବାପ ମା, ସ୍ତ୍ରୀ ସମସ୍ତେ ଶୋଇଥିବା ଅବସ୍ଥାରେ ମୁଁ ଗୃହ ତ୍ୟାଗ କରି ଆପଣଙ୍କ ପାଖକୁ ପଳାଇ ଆସିଛି। ସେମାନେ ଯଦି ଜାଣିଥାନ୍ତେ, ତାହେଲେ ମୋତେ କେବେ ହେଲେ ଛାଡ଼ି ନଥାନ୍ତେ।" ଏହା ଶୁଣି ଆଗନ୍ତୁକ କହିଲେ, "ତୁମେ ଯେଉଁ ଭଗବାନ ପ୍ରାପ୍ତି ପାଇଁ ଆସିଛ, ସେଇ ଭଗବାନ ତୁମର ପରିବାର ଭିତରେ ଅଛନ୍ତି। ତୁମର ବାପ ମା, ସ୍ତ୍ରୀ, ପିଲା, ସେମାନେ ତ ଭଗବାନଙ୍କର ସୃଷ୍ଟି। ତାଙ୍କର ହୃଦୟ କନ୍ଦରରେ ତ ଭଗବାନ ବିରାଜମାନ। ତେଣୁ ତୁମେ ସେମାନଙ୍କୁ ତ୍ୟାଗ କରି କେଉଁ ଭଗବାନଙ୍କର ପ୍ରାପ୍ତି ପାଇଁ ଏଠାକୁ ଆସିଛ? ଆମେ ଯଦି ଆମର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିପାରିବା, ତାହେଲେ ଭଗବାନ ପ୍ରାପ୍ତି ଆମକୁ ନିଶ୍ଚିତ ଭାବରେ ହେବ। କାରଣ ଭଗବାନ ନିଜେ କହିଛନ୍ତି ଯେ କର୍ତ୍ତବ୍ୟ ହିଁ ଆମ ପାଇଁ ଆଗ ଶ୍ରେଷ୍ଠ, କର୍ମ ହିଁ ଆମ ପାଇଁ ଶ୍ରେଷ୍ଠ। ଯେଉଁମାନଙ୍କୁ ତୁମେ ତ୍ୟାଗ କରି ଆସିଛ, ସେମାନଙ୍କୁ ଛାଡ଼ି ତୁମେ କେବେ ହେଲେ ଭଗବାନ ପ୍ରାପ୍ତି ହୋଇପାରିବ ନାହିଁ। ତୁମ ଆଗରେ ସେଇମାନଙ୍କର ସେବା, ସେଇମାନଙ୍କ ପାଇଁ ତୁମର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ତୁମେ ପାଳନ କର। ଗୃହସ୍ଥ ଜୀବନ ଯାପନ କରି ମଧ୍ୟ ତା ଭିତରେ ତୁମେ ଯଦି ଭଗବାନଙ୍କର ନାମ ପ୍ରତି ମୁହୂର୍ତ୍ତରେ ନେଉଥିବ, ତାହେଲେ ତୁମ ମନରେ ଥିବା ନକାରାତ୍ମକ ଚିନ୍ତାଧାରା, ତୁମ ମନରେ ଥିବା କାମନା ବାସନା ଆସ୍ତେ ଆସ୍ତେ ଦୂର ହୋଇଯିବ ଏବଂ ତୁମେ ମଧ୍ୟ ଭଗବାନ ପ୍ରାପ୍ତି ହୋଇପାରିବ।" ଏ କଥା ଶୁଣି ଆଗନ୍ତୁକ ଜଣଙ୍କର ଆଖି ଖୋଲିଗଲା। ସେ କହିଲେ, "ମହାଭାଗ, ମୁଁ ବୁଝିପାରିନଥିଲି ଯେ ବାସ୍ତବରେ ମୋ କର୍ମ ଭିତରେ ହିଁ ଭଗବାନ ଅଛନ୍ତି। ମୋ ପରିବାର ଭିତରେ ହିଁ ଭଗବାନ ଅଛନ୍ତି, ମୁଁ ଏ କଥା ଜାଣିନଥିଲି। ଆଜି ଆପଣଙ୍କର ସାନ୍ନିଧ୍ୟ ଲାଭ କରି ମୁଁ ଏତେ ବଡ଼ ଜ୍ଞାନର ଅଧିକାରୀ ହୋଇପାରିଲି। ମୋର ଆଖିରୁ ଅନ୍ଧପୁଟୁଳି ଖୋଲିଗଲା। ତାପରେ ସେ ସେଇ ସନ୍ଥଙ୍କ ଚରଣରେ ନିଜର ମଥା ନୁଆଇଁ ଭକ୍ତିପୂତ ପ୍ରଣାମ ଜଣାଇ ସେଇଠାରୁ ବିଦାୟ ନେଲେ ଏବଂ ନିଜର ପରିବାର ସହ ଖୁସିରେ ଜୀବନଯାପନ କଲେ। ତା ସହିତ ସେଇ ପରିବାର ଭିତରେ, ସେଇ ଗୃହସ୍ଥ ଜୀବନ ଭିତରେ ସଦାସର୍ବଦା ସେ ଭଗବାନଙ୍କର ନାମ ସ୍ମରଣ କଲେ। ଶେଷରେ ସେଇ ଭଗବାନଙ୍କ ନାମ ସ୍ମରଣ କରି କରି ସେ ମୋକ୍ଷ ପ୍ରାପ୍ତ ହେଲେ। ହଁ ଦର୍ଶକ ବନ୍ଧୁ, ଆମେ ଯେ କେବଳ ଯାଇ ସନ୍ନ୍ୟାସୀ ବ୍ରତ ପାଳନ କରି ଆମେ ଭଗବାନଙ୍କୁ ପାଇପାରିବା ତା ନୁହେଁ। ଭଗବାନ ଆମ ଉପରେ ଯେଉଁ କର୍ତ୍ତବ୍ୟ ଲଦି ଦେଇଛନ୍ତି, ଯେଉଁଥିପାଇଁ ଆମକୁ ଏ ସୃଷ୍ଟିକୁ ପଠାଇଛନ୍ତି, ଆମ ଆଗରେ ସେ କର୍ତ୍ତବ୍ୟ, ସେଇ କର୍ମ ହିଁ ଭଗବାନ। ଆମେ ତା ମଧ୍ୟରେ ଭିତରେ, ସେଇ କର୍ତ୍ତବ୍ୟ ଭିତରେ, ସେଇ କର୍ମ ଭିତରେ ଆମେ ଯଦି ସଦାସର୍ବଦା ସେଇ ପରମବ୍ରହ୍ମଙ୍କ ନାମକୁ ସ୍ମରଣ କରିପାରିବା, ତାହେଲେ ଏ ଭବବନ୍ଧନରୁ ଆମେ ମୁକ୍ତି ଲାଭ କରିପାରିବା। ମୁଁ ଠିକ୍ କହିଲି ନା? ଅଲେକ୍ସୱାନ, ମୋର କଥାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି।